ହୁଳହୁଳି ଶବ୍ଦ ଶୁଣିଲେ ଧାଇଁ ଆସୁଛନ୍ତି ଜୀବନ୍ତ ଶଙ୍ଖ। ବଟମୂଳ କୋରଡ଼ରୁ ବାହାରି ଶଙ୍ଖମାନେ ଗ୍ରହଣ କରୁଛନ୍ତି ପ୍ରସାଦ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ରତ୍ନବଟ ଧାମ। ଅନେକ ଅଲୌକିକ ଗାଥାକୁ ନେଇ ପୂର୍ବରୁ ପରିଚିତ ଏହି ଧାମ ଆଉ ଏବେ ଜୀବନ୍ତ ଶଙ୍ଖ ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରୁଛି। କୌଣସି ଘଣ୍ଟ ଘଣ୍ଟା କି ହୁଳହୁଳି ଶୁଣିଲେ ବଟବୃକ୍ଷ ମୂଳରୁ ବାହାରି ଆସନ୍ତି ଶହ ଶହ ସଂଖ୍ୟାରେ ଶଙ୍ଖ। ଏହାପରେ ଶଙ୍ଖମାନେ ପ୍ରସାଦ ଗ୍ରହଣ କରିବା ସହ ପୁନର୍ବାର ନିଜ ସ୍ୱସ୍ଥାନକୁ ଫେରିଯାଆନ୍ତି, ଯାହାକି ଭକ୍ତମାନଙ୍କ ମନରେ କୌତୁହଳ ସୃଷ୍ଟି କରେ। ମୁଁ ତ ମୋର ଯେତିକି ଅନୁଭବ କରିଛି ସେଇଟା କାହାକୁ କହିହେବନି। ବହୁତ ବାବା ଆସୁଛନ୍ତି, ଦୂରରୁ ଆସୁଛନ୍ତି, ଏଠି ପହଞ୍ଚୁଛନ୍ତି, ସାତ ଆଠ ଦିନ ରହୁଛନ୍ତି, ଠାକୁର ପୂଜା ଉଜ୍ଜାନ କରି ଯାଉଛନ୍ତି। ଶଙ୍ଖ ଏଠାରେ ଏବେ ଆସୁଛନ୍ତି, ପ୍ରତି ଘଣ୍ଟ ବାଜିବ, ଶଙ୍ଖ ବାଜିବ, ଭୋଗ ଠାକୁର ଲାଗିବ, ଶଙ୍ଖ ଆସି ଖାଇବେ, ଶ୍ରୀଲିଙ୍ଗ ଚାରିପାଖରେ ବୁଲୁଛନ୍ତି। ପ୍ରଶାସନ କିଛି ଦୃଷ୍ଟି କରୁନାହାନ୍ତି, ଯଦି ପ୍ରଭୁ ଯଦି ଏତିକି କରନ୍ତି, ଦୃଷ୍ଟି ପକାନ୍ତେ, ଯାଆନ୍ତି, ଗଭର୍ଣ୍ଣମେଣ୍ଟ କିଛି ଚାହାନ୍ତା, କିଛି ହୁଅନ୍ତା ପ୍ରଭୁଙ୍କର, ତାହେଲେ ଆମେ ବହୁତ ଚିର ଉପକୃତ ହୁଅନ୍ତୁ। ଏଠି ଆଜ୍ଞା ମୁଁ ଡେଲି ଡ୍ୟୁଟି ଯୋଗ ଗଲାବେଳେ ମୁଁ ମାରିକି ଯାଏ ଏଠି, କାହିଁକିନା ସେ ଗୋଟେ ଶକ୍ତି ଅଛି, କାହିଁକି ଜାଣି ମୋତେ ଟାଣି ତ ଆଣୁଛି ଆଉ ଅଲରେଡ଼ି। ଆଉ ମୁଁ ଆସିକି ମୁଁ ମାରିଯାଉଛି, ଶଙ୍ଖଙ୍କୁ କିଛି ଖାଇବା ପାଇଁ ନେଇ ଆସୁଛି, ଶଙ୍ଖମାନଙ୍କୁ ଦେଇକି ମୁଁ ଯାଉଛି। ଏମିତି ଏକ ସ୍ଥାନରେ ମାଳିକା ବର୍ଣ୍ଣିତ ପାଞ୍ଚ ଗୋଟି ବଟ ଓ ସେଥିରୁ ଦୁଇଟି ବଟ ଉଦୟବଟ ଓ ରତ୍ନବଟ ଏଠାରେ ଅବସ୍ଥିତ। ଦୀର୍ଘ ଦିନ ହେବ ରତ୍ନବଟ ନେହେରୁ ବଙ୍ଗଳା ମାଛଧରା ବନ୍ଦର ଆଉ ହେଲିପ୍ୟାଡ୍ ନିକଟବର୍ତ୍ତୀ ଜଙ୍ଗଲ ମଧ୍ୟରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଅଛି। ଏକ ଭଙ୍ଗା ଚରିପାଲ ଘେରା ଘର ଭିତରେ ମହାଦେବ, ମା ବନଦୁର୍ଗା ଓ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୂଜା ପାଉଛନ୍ତି। କିଛି ଶ୍ରଦ୍ଧାଳୁମାନଙ୍କ ଦାନ ଅର୍ଥରେ ରତ୍ନବଟ ଧାମ ପରିଚାଳିତ। ଏବେ କିନ୍ତୁ ଜୀବନ୍ତ ଶଙ୍ଖ ପାଇଁ ରତ୍ନବଟ ପୀଠକୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗୁଛି। ଆଜ୍ଞା, ଯେଉଁ ପାଞ୍ଚଟି ବଟ ଅଛି, ଚାରୋଟି ବଟରେ ଏ ଜିନିଷଟି ନାହିଁ। ଏଠି ଆମର ମାନେ ଘଣ୍ଟି ବାଜିଲା ମାନେ ହୁଳହୁଳି ବାଜିଲେ ଆମର ଶଙ୍ଖ ବାହାରନ୍ତି। ଶଙ୍ଖ ସହିତ ସାପ ଅଛନ୍ତି, ନେଉଳ ଅଛନ୍ତି, ମାଙ୍କଡ଼ ବି ଏଠି ଥିଲେ, ଗାଈ ବି ଆସନ୍ତି, ହରିଣ ବି ଏଠି ଥିଲେ, ଆଉ ବହୁତ ସାଧୁସନ୍ଥ ଗୁପ୍ତ ଆକାର ଆସନ୍ତି। ରତ୍ନବଟରୁ ଆମର କଳ୍ପବଟ ପୁରୀ, ଏଠି ସୁଡ଼ଙ୍ଗ ଅଛି, ମାଳିକାରେ ଅଛି, ଏଠି ସୁଡ଼ଙ୍ଗ ଅଛି, ଏଠି କ'ଣ ସାଧୁସନ୍ଥମାନେ ଆସୁଛନ୍ତି। ଆଜ୍ଞା, ଇଏ ହେଉଛି ଗୋଟେ ଅଲୌକିକ ପୀଠ, ଇଏ ପୀଠ ହେଉଛି ଗୁପ୍ତ ପୀଠ, ଇଏ ହେଉଛି ଲୋଟଣୀ ବଟର ଗୁପ୍ତ ପୀଠ। ଏଠି ଏଇଟା ହେଉଛି ପାରାଦୀପର ପ୍ରଥମ ସ୍ଥାନ, ଏ ପୀଠଟା ପୂଜା ପାଇବା ପୀଠ, ଏହାକୁ ଅବହେଳିତ ରଖାଯାଇଛି। ସରକାର ପାଖରେ ଆଜ୍ଞା ମୋର ଦାବି ହେଉଛି ଏତିକି, ଏଠି ଗୋଟେ ଆମକୁ ବିଶ୍ରାମସ୍ଥଳୀ ଗୋଟେ ଦିଆଯାଉ, ଆଉ ଟିକେ ରାସ୍ତାଘାଟ ଏଠି ସଫାସୁତର କରି ଟିକେ ଆଲୋକ ଚେତି ଦିଆଯାଉ। ବନ୍ଦର ନଗରୀ ପାରାଦୀପ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ ଭାବରେ ବିଶ୍ୱ ବଜାରରେ ପରିଚିତ ଥିବା ସହିତ ଏଠାକାର ସମୁଦ୍ର ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। କିନ୍ତୁ ମାଳିକା ବର୍ଣ୍ଣିତ ରତ୍ନବଟ ଧାମ ପ୍ରତି ସରକାରୀ ସ୍ତରରେ ଉଦାସୀନତା ପାଇଁ ଏହା ଏବେ ବି ଓଡ଼ିଶା ପର୍ଯ୍ୟଟନ ମାନବଚିତ୍ରରେ ନିଜର ସ୍ଥିତି ଖୋଜିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବବ୍ରୁବାହାନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।